ବିଜେପିରେ ମିଶିଲେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତ୍ରୀ ଅଞ୍ଜଲି ବେହେରା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଦଳରେ ସେ ମିଶିଛନ୍ତି। ରାଜ୍ୟର ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଢେଙ୍କାନାଳ ଜିଲ୍ଲାରୁ ସହସ୍ରାଧିକ କର୍ମୀଙ୍କ ସହ ବିଜେପିରେ ମିଶିଛନ୍ତି ଅଞ୍ଜଳି। ଏହା ସହ ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ରାଉତ ମଧ୍ୟ ବିଜେପିରେ ମିଶିଛନ୍ତି। ମୋର ସମ୍ମାନୀୟ ବଡ଼ ଭାଇ କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ବିଜେପି ରାଜ୍ୟର ରାଜ୍ୟ ସଭାପତି ସମ୍ମାନୀୟ ବଡ଼ ଭାଇ ସମୀର ଭାଇ, ବୁଲେଟ ଭାଇ, ମଞ୍ଚାସିନା ପ୍ରଭାତୀ ମ୍ୟାଡ଼ାମ ଠାରୁ ଆରମ୍ଭ କରି ରେଖାଶ୍ରୀ ମ୍ୟାଡ଼ାମ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ମଞ୍ଚାସିନା ଅତିଥିବୃନ୍ଦ, ଆମର ଜିଲ୍ଲା ସଭାପତି, ଅନୁଗୁଳ ଜିଲ୍ଲାର ମୋର ବଡ଼ ଭାଇ ପ୍ରତାପ ଭାଇ, ମୋର ଶୁଭେଚ୍ଛୁ ବିଭୂତି ଭାଇ, ଆମ ସମସ୍ତଙ୍କର ଆପଣାର ଆମ ସମସ୍ତଙ୍କର ଗୁରୁଜନ ରୁଦ୍ରପାଣି ମହୋଦୟ, ଆଜି ଆମେ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ବିଶେଷ କରି ମୋତେ ଗର୍ବ ଲାଗୁଛି ଯେ 76 ମସିହାରୁ ଆମେ ଆମ ପରିବାର ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ଆପଣମାନଙ୍କର ସେବା କରୁଥିଲେ। ବାପା ଥିଲେ, ମା ଥିଲେ, ମୁଁ ମଧ୍ୟ ଥିଲି। କୌଣସି କାରଣବଶତଃ ସେ ନେତୃତ୍ୱକୁ ଯେଉଁମାନେ ସହଯୋଗ କରୁଛନ୍ତି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ, ସେ ନେତୃତ୍ୱମାନେ ସୁଯୋଗ ଦେଲେନି ଯେ ଆପଣମାନଙ୍କର ସେବା କରିବା ପାଇଁ, ଆପଣମାନଙ୍କ ସହିତ ରହିବା ପାଇଁ ସେମାନେ କୌଣସି ପ୍ରକାର ସୁଯୋଗ ଦେଲେନି। ଅନେକ ଚେଷ୍ଟା କରାଯାଇଛି, ଫେର୍ ବି ସେମାନେ ଗୋଇଠା ମାରିଛନ୍ତି। କିନ୍ତୁ ଆପଣମାନେ 14 ଆଜି ପର୍ଯ୍ୟନ୍ତ ଦୀର୍ଘ 7 କୌଣସି ରାଜନୈତିକ ଲୋକ, କୌଣସି ଅଞ୍ଚଳର ଲୋକ, କୌଣସି ଗାଁର ଲୋକ, କୌଣସି ବ୍ୟକ୍ତି ଗୋଟେ ଦିନ ଅପେକ୍ଷା କରେନି। କିନ୍ତୁ ଆଜି 7 ହେଲା ମୁଁ ଅପେକ୍ଷା କରିଥିଲି ଆପଣମାନଙ୍କୁ ନେଇ। ଆପଣମାନେ ମଧ୍ୟ ମୋ ସହିତ ଥିଲେ ଯେତେବେଳେ ଗୋଇଠା ମରିଗଲା, ସେତେବେଳେ ମୁଁ ଆଜି ଗର୍ବ ଅନୁଭବ କରୁଛି ଆମ ଅଞ୍ଚଳର, ଆମ ଅନୁଗୁଳ ଜିଲ୍ଲାର, ଆମ ଢେଙ୍କାନାଳ ଜିଲ୍ଲାର ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆମ ସମସ୍ତଙ୍କର ଗୁରୁଜନ ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରଧାନ ମହୋଦୟ, ତାଙ୍କର ସୁପୁତ୍ର, ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା, ତାଙ୍କର ଯେଉଁ ପାରିଦର୍ଶିତା, ଆଜି ସେ କାର୍ଯ୍ୟଦକ୍ଷତା ଏବଂ ପାରିଦର୍ଶିତା ବଳରେ ତାଙ୍କର ସୁପୁତ୍ର ଆମ ସମସ୍ତଙ୍କର ସମ୍ମାନୀୟ, ଯାହାଙ୍କ ନେତୃତ୍ୱ ପାଇଁ ଆଜି ଆମେ ଆସିଛନ୍ତି, ଯାହାଙ୍କ ନେତୃତ୍ୱରେ ଆଜି ଆମେ ସମସ୍ତେ ଏକଜୁଟ ହୋଇଛନ୍ତି, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଭାଇ, ଆମକୁ ଆଜି ଆମେ ଖସି ପଡ଼ିବା ପୂର୍ବରୁ ସେ ଆମର ହାତ ଧରିଛନ୍ତି। ତ ଆଜି ସମସ୍ତେ ଆମେ ଶପଥ ନେବା, ଆଜି ଆମେ ସମସ୍ତେ ସଂକଳ୍ପ ନେବା ଯେ କୌଣସି ସମୟରେ, କୌଣସି ପରିସ୍ଥିତିରେ କେହି ବି ଆମକୁ, ଆମେ ମରିଯିବା ପଛକେ ବିଜୁ ଜନତା ଦଳ ଆମର ଯେତିକି କ୍ଷତି କରିଛନ୍ତି, ଆପଣମାନଙ୍କର ଯେତିକି କ୍ଷତି କରିଛନ୍ତି, ବିଶେଷ କରି ମୋର ମଧ୍ୟ ଯେତିକି କ୍ଷତି କରିଛନ୍ତି, ମୁଁ ଆଜି ଆପଣମାନଙ୍କୁ ନିବେଦନ କରିବି। ତ ଭାରତୀୟ ଜନତା ପାର୍ଟିର ଯେକୌଣସି କୋଣ ଅନୁକୂଳରେ ଯେକୌଣସି ଭାଇମାନେ ଆସିଛନ୍ତି, ତ ସମସ୍ତେ ସଜାଗ ରହିବେ। ହୁଏତ ପରିସ୍ଥିତି ପଡ଼ିବ, ପୁଣି ଆପଣମାନଙ୍କୁ ପଛକୁ ଟାଣି ନେବେ, କିନ୍ତୁ ଆଜି ଆମେ ସମସ୍ତେ ଦୃଢ଼ ଶପଥ ନେବା, ଆମେ ଧର୍ମେନ୍ଦ୍ର ଭାଇଙ୍କ ନେତୃତ୍ୱକୁ ସମ୍ମାନ ଦେବା, ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା। ଆଜି ଏହି ପାର୍ଟି ଅଫିସରେ ଆପଣମାନେ ଆସିଛନ୍ତି 2000-3000 କର୍ମୀ ନୁହନ୍ତି, ଆମ ସମସ୍ତଙ୍କର ଶୁଭେଚ୍ଛୁ, ଆମେ ସମସ୍ତେ ସମସ୍ତଙ୍କର ଆପଣାର, ଆଜି ସମସ୍ତେ ସମସ୍ତଙ୍କର ଆମର ଆତ୍ମୀୟତା ଅଛି। ଏଠି କେହି ଆସିନାହାନ୍ତି ଭୋଟର, ଏଠି ସମସ୍ତେ ଆସିଛନ୍ତି କର୍ମୀ। ତ ଅଞ୍ଚଳରୁ ବାହାରିଲା ବେଳକୁ ଗୋଟିଏ ଶପଥ ନେଇଛନ୍ତି, ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆମେ ହିନ୍ଦୁଳ ନିର୍ବାଚନ ମଣ୍ଡଳୀରେ କାମ କରିବୁ, ଯେତେ ଘାତ ପ୍ରତିଘାତ ଆସୁ, ଯାହା ବାଧାବିଘ୍ନ ଆସୁ, ଆମେ ପଛକୁ ହଟିବୁନି। ତ ଆଜି ସମସ୍ତେ ଗୋଟିଏ ସ୍ଲୋଗାନ ଦେବା ଯେ ଭାରତୀୟ ଜନତା ପାର୍ଟି ପଦ୍ମ ଚିହ୍ନ, ଆମର ନେତୃତ୍ୱ, ଆମେ ଯାହାଙ୍କ ନେତୃତ୍ୱ ନେବା ତାଙ୍କୁ ସବୁବେଳେ ତାଙ୍କ ପାଖରେ ରହିବା, ସେ ବ୍ୟକ୍ତି ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଏବଂ ଆମର ଶୁଭେଚ୍ଛୁ ଅଛନ୍ତି ବିଭୂତି ଭାଇ, ପ୍ରତାପ ଭାଇ, ଜିଲ୍ଲା ସଭାପତି ନରେଶ ଭାଇ, ଆମର ଗୁରୁଜନ ରୁଦ୍ର ଭାଇ, ଏବଂ ମଞ୍ଚରେ ଅନେକ ମା ଭଉଣୀ ଅଛନ୍ତି, ସମ୍ମାନିତ ଅତିଥି, ଯିଏକି ରେଖାଶ୍ରୀ ମ୍ୟାଡ଼ାମ ମୋତେ ଖୁସି ଲାଗିଲା, ସେ ଆମ କୁରୁଣ୍ଟି ଆମ ହିନ୍ଦୁଳର ଅଞ୍ଚଳର, ପ୍ରଭାତୀ ମ୍ୟାଡ଼ାମ ମଧ୍ୟ ଆମ ଢେଙ୍କାନାଳ ଜିଲ୍ଲାର ଜଣାଶୁଣା, ବୁଲେଟ ଭାଇ ମଧ୍ୟ ଆମ ହିନ୍ଦୁଳର, ଆମେ ସମସ୍ତେ ଏଠି ହିନ୍ଦୁଳ ଢେଙ୍କାନାଳ ଲୋକ ଅଛନ୍ତି। ତ ଆଜି ମୁଁ କୌଣସି ରାଜନୈତିକ ଭାଷଣ ଦେଉନି,